ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ। ଆପଣମାନଙ୍କୁ ପୁଣି ଥରେ ସାହିତ୍ୟାଗାରର କବିତା ଆସରକୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଆମେ ଏକ ଭିନ୍ନ ଧରଣର କବିତାକୁ ଆଲୋଚନା କରିବା, ଯାହାର ଶୀର୍ଷକ ରହିଛି ମଣିଷ ଭାଇ। ଏହାକୁ ଲେଖିଛନ୍ତି କୁନ୍ତଳା କୁମାରୀ ସାବତ। ଶୁଣ ହେ ମଣିଷ ଭାଇ, ଶୁଣ ହେ ମଣିଷ ଭାଇ, ଝୁରି ମରିବାକୁ ଗୁଡ଼ି ମରିବାକୁ ମଣିଷ ଜନମି ନାହିଁ। ସତହତଶ୍ୱାସେ ସାରିବ ସଂସାର ନିରାଶେ ନିବିଡ଼ ଅନ୍ଧାରେ, ଚିରଶୃଙ୍ଖଳିତ ଲାଞ୍ଛିତ ବଞ୍ଚିତ ପୀଡ଼ିତ କଷଣ କାରାରେ। ଏନୁହେ ମାନବ ନିୟତି ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ବିଶାଳ ଜଗତି। ଶୁଣ ହେ ମଣିଷ ଭାଇ, ଅମୃତ ଦୀପ୍ତି ସନ୍ତାନ ତୁମେ, ମରଣ ତୁମର କାହିଁ। ଶୁଣ ଶୁଣ ନର ନାରୀ ବିଳାସର ଲୀଳା ନିକେତନ ବିଶ୍ୱ ନୁହଁ ସତତ କାହାରି। କ୍ରୁର ଅତ୍ୟାଚାରୀ ଦଳିବ ଦୁର୍ବଳେ, ରକ୍ତେ ପିପାସା ଶମିବ, ନତ ଶିରେ ସୁଖେ ଶ୍ରୀପାଦେ ଅରପି ଆପଣାକୁ ଆପେ ବଧିବ। ଏନୁହେଁ ବିଧାତା ବିଚାର ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ସୁନ୍ଦର ସଂସାର। ଶୁଣ ଶୁଣ ବିଶ୍ୱବାସୀ କରମର ଶୁଭ ଭୁବନ ଏହିଟି, କରମରେ ଶ୍ରମ ନାସି। ଉଠ ଦେବ ତେଜେ ତେଜି ଲାଜ ଭୟ ଅପମାନ ଅହମିକା, ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ଜୟୀ ଲଭ ବିଜୟର ଟିକା। ଋଣୀଙ୍କର ଭବ ରାଣୀ ତାଙ୍କ ରଚା ଚରା, ଚର ତରଣୀରେ ବଳି ଦିଅ ନିଜ ପ୍ରାଣୀ। ଶୁଣ ଶୁଣ ଅରିନ୍ଦମ ଷଡ଼ରି ପୂଜିତ ଦେବତା ପୂଜିତ ତାରା ଦଳେ ତବାସନ। ସତକ୍ଷତ ଶିରେ ଶୁଣିତ ଶ୍ରାବରେ ନୁହଁ କ୍ଲିଷ୍ଟ ନୁହଁ କ୍ଷୀଣ, ସତ କଳୁଷର କଳଙ୍କ କାଳିରେ ନୁହଁ ହୀନ ନୁହଁ ଦିନ। ବିଧାତାର ବରପୁତ୍ର ଯୁଗାନ୍ତ ମୃତ୍ୟୁ ରଜ୍ଜୁ ଛିଣ୍ଡାଇ ଧର ହେ ଜୀବନ ସୂତ୍ର, ଯୁଗାନ୍ତ ମୃତ୍ୟୁ ରଜ୍ଜୁ ଛିଣ୍ଡାଇ ଧର ହେ ଜୀବନ ସୂତ୍ର। ଧନ୍ୟବାଦ। ଆପଣଙ୍କୁ ଯଦି କବିତା ଭଲ ଲାଗେ ତେବେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ, ଶେୟାର କରିବେ।